ଏଇଟା ଯାଉଥିଲା କାନା ଏଇଟା ବେ ଦେଖି ପଛ ପଟେ ନା ଏଇଟା ନା ଏଇଟା ନାହିଁ ତାର ଟୁଟା ଇଆଡ଼େ ଘୁଞ୍ଚୁ ଇଆଡ଼େ ସାଇଡ଼ ଯେ ମାରୁବା ଆମେ क्या ସାଇଡ଼ ମାରିବୁ ଏଇଟା ଛାଡ଼ ବର୍ଷା ହଉନି କି ହଉନି କହୁଥିଲି ନାଲକୋ ସବୁଦିନ ବର୍ଷାଟା ଆମ ଗାଁ ଆଡ଼େ ଏଡ଼ୁ ଯାଉଛି ଆଉ ମୁଁ ଇଆଡ଼ୁ କହିଲି ତାର କୁଡ଼ାକୁ କହିଲି ତାର କ'ଣ କି ଏଡ଼ୁ ଆମକୁ क्या ପାଇଁ ଯେଉଁ ସାଣୁଥିଲା କି ରିକ୍ସ ବୁଝିବୁ କିଛି ନାହିଁ ଯେ ପୁରା ସବୁ ବନ୍ଦ ଆରଥର ତମେ ଯାହା ଆଣିଲେ ମୋର କିଛି ଯିବାର ନାହିଁ ଡିଜେ ଆଣ କି ଯାହା ଆଣ ଖାଲି ଭୋଜି ଜୁଟିଆ ଖାଇବି ବାସ ଆଇବି ବାଡ଼ା ବୁଡ଼େଇବି ବନ୍ଦ ଭଲ ଲାଗିବ ଏଠୁ ମାର୍କ କ୍ଲିକ୍ କର ଆଉ ଟିକେ ରହି ଛେକ ଟିକେ ଛତା ଧରିଛି ମାନେ କିଛି ମାନେ ଇଏ ନାହିଁ ବିନ୍ଧା ଆସରେ ବୁଲିବୁ ଯୁଆଡ଼େ ସିନ୍ଟା ଏମିତି ହେଇଛ ନାଇଁ ରେକର୍ଡ କଲ ହଁ ବହୁତ ଏମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଗାଁଟି ଦେଖ ସାଇ ଗିହା ପ୍ରବଳ ଖାଉ ଧୁଆ ପିଲା ତା ବୋଟରେ ମତେ ଯେମିତି ଲାଗୁଛି କୋଉ ଛାଡ଼ି ଛୁଆ ହେଇକି ଲଗା କ୍ଲିକ୍ ଉଠାମ ମାଗଣା ତ Kira. Dia tak kita panik. Yes. हाँ हाँ करो बड़े मजा आएगा आज तो जाए जाओ भैया